ଆରେ ଭାଙ୍ଗ ଖାଇଲେ, ହଉ ଲେଖ, ଭାଙ୍ଗ ଖାଇଲେ ମନ ପ୍ରଫୁଲ୍ଲ ରହେ, ଦେହ ପୁରା ସ୍ମାର୍ଟନେସ୍ ବଢ଼େ। କାରଣ ତମେ ମେଡ଼ିସିନାରୀ ଭଳିଆ ଭାଙ୍ଗ ଖାଇବ। ଆୟୁର୍ବେଦିକ ମେଡ଼ିସିନରେ ଭାଙ୍ଗ ମିଶେ। ବେଲ ସହିତ ଗୋଲମରିଚ ପକେଇ ଖାଇବ, ଟିକେ ଛେନା ପକେଇ ଦେବ, ପେଟକୁ ପୁରା ଥଣ୍ଡା କରିବ, ପେଟ କ୍ଲିନ୍ କରିଦେବ। ମେଡ଼ିସିନ ଦରକାର ନାହିଁ, ବଢ଼ିଆ ଝାଡ଼ା ହେବ। ଭାଙ୍ଗ ଦେବତାଙ୍କ ପାଖେ ପୂଜା ହୁଏ। ମୁଁ ଯାଇଛି ଏଲାହାବାଦ ଶିବ ମନ୍ଦିର, ଗଙ୍ଗୋତ୍ରୀ ଯାଇଛି ଶିବ ମନ୍ଦିର, କେଦାରନାଥ ଶିବ ମନ୍ଦିର, ସୋମନାଥ ଶିବ ମନ୍ଦିର, ବଦ୍ରୀନାଥ ଶିବ ମନ୍ଦିର, ତିରୁପତି ନାରାୟଣ ମନ୍ଦିର, ଲିଙ୍ଗରାଜ ଶିବ ମନ୍ଦିର, ବିହାରର ଶିବ ମନ୍ଦିର, ମଧ୍ୟପ୍ରଦେଶ ଶିବ ମନ୍ଦିର, ଆସାମ ଶିବ ମନ୍ଦିର, କାମାକ୍ଷା ଦେବୀ ମନ୍ଦିର, ନାଗାଲାଣ୍ଡର ଗୋଟେ ପୁରୁଣା ଜଗନ୍ନାଥ ମନ୍ଦିର, ମାନସ ସରୋବର ଯାଇଛି, କୈଳାସ ଯାଇଛି ଏବଂ କୋଟେଶ୍ୱର ଯାଇଛି ଶିବ ମନ୍ଦିର। ସବୁଠି ଭାଙ୍ଗ ଭୋଗ ହୁଏ। ସବୁ ସେବାୟତ ଭାଙ୍ଗ ଖାଆନ୍ତି। ସେବା କରିବା ପାଇଁ ଦରକାର 10-15 ଘଣ୍ଟା, ପହଡ଼ ଖୋଲିଲାଠୁ ଦିଅ ପହଡ଼ ପଡ଼ିଲା ପର୍ଯ୍ୟନ୍ତ। ଧୈର୍ଯ୍ୟ ଦିଏ ଭାଙ୍ଗ, ପେସେନ୍ସ ଦିଏ ଭାଙ୍ଗ, କ୍ଷତି କରେନି ଶରୀର ଭାଙ୍ଗ। ଭାଙ୍ଗ ଖାଇ କେବେ କେଉଁଠି କିଏ ମର୍ଡ଼ର କରିନି। ଭାଙ୍ଗ ଖାଇ ମତିଭ୍ରଷ୍ଟ କେବେ ହେଇନି। ମଦ, ବ୍ରାଉନ୍ ସୁଗର ବନ୍ଦ କର, ଚରସ ବନ୍ଦ କର। ଡେଲି ମର୍ଡ଼ର ହେଉଛି। 2 ଦିନ ତଳେ କୂଅରେ ମର୍ଡ଼ର ହେଲା ବ୍ରାଉନ୍ ସୁଗର। 4 ଦିନ ତଳେ ଗୋଟେ ଟୋକା ବ୍ରାଉନ୍ ସୁଗର ଖାଇ ବେକଟା କାଟିଦେଲା। ଯୁଆଡ଼େ ଦେଖିବ ମଦ ଖାଇ ଆକ୍ସିଡେଣ୍ଟ ମରୁଛନ୍ତି। କାଲି ଦେଖ, ମେଡ଼ିକାଲ କଲେଜରେ ଗୋଟେ ଡାକ୍ତର ନିଶା ଖାଇକରି ଯୋଡ଼େ ଛାତ୍ରୀଙ୍କୁ ଅତ୍ୟାଚାର କରିଛି। କିନ୍ତୁ ଭାଙ୍ଗ ଏସବୁ କ୍ରିମିନାଲ ଜିମିକି କେବେ ପ୍ରଶ୍ରୟ ଦେବନି କି କେବେ ହେଇନି। ତେଣୁ ମୁଁ 3 ମାସ ଖାଏ। ଖରା ଦିନେ ପେଟ ଥଣ୍ଡା ହେବା ପାଇଁ ଭାଙ୍ଗ ଟିକେ, ବେଲ ଟିକେ, ଗୋଲମରିଚ ପକେଇ ଖାଇଦେଇ ଯାଏ। କିନ୍ତୁ 9 ମାସ ଛୁଏନି, କେବଳ ଖରା ଦିନେ ଖାଏ। ସାର୍, ଯେତେବେଳେ ଆମେ ଭାଙ୍ଗ ମାଦକ ଦ୍ରବ୍ୟ ଭିତରେ ଇନକ୍ଲୁଡ କରୁଛେ, ଏଇଟା ଠିକ ହଉନି। ଆଏ, ମଦ କୋଉଠି, ବ୍ରାଉନ୍ ସୁଗର କୋଉଠି, ଚରସ କୋଉଠି, ଗଞ୍ଜେଇ କୋଉଠି, ଅଫିମ କୋଉଠି, ଭାଙ୍ଗ କୋଉଠି? ଭାଙ୍ଗ କବିରାଜରେ ମାନେ ଆୟୁର୍ବେଦିକ ମେଡ଼ିସିନ। ଭାଙ୍ଗରେ ଟିକେ ବେଲ ମିଶାଇ ଗୋଲମରିଚ ଖାଇଲେ ତମ ପେଟ ସଫା ରହିବ, ଦେହ କ୍ଲିନ୍ ରହିବ, ଶକ୍ତି ବଢ଼ିବ। ଆଉ ତମେ ଭାଙ୍ଗଟାକୁ ନେଇ ମଦ ସାଥିରେ ମିଶାଇବ, ଆରେ ଭାଙ୍ଗଟାକୁ ନେଇ ବ୍ରାଉନ୍ ସୁଗରରେ ମିଶାଇବ, ଆରେ ଭାଙ୍ଗଟାକୁ ନେଇ ଚରସରେ ମିଶାଇବ, ଭାଙ୍ଗଟାକୁ ନେଇ ଗଞ୍ଜେଇରେ ମିଶାଇବ, ଏ ଗୋଟେ ପ୍ରହସନ। ଏକ୍ସାଇଜ ଆକ୍ଟ କଟକଣା କର, ଭାଙ୍ଗକୁ ନିଶା ଦ୍ରବ୍ୟରେ ଗ୍ରହଣ କରିଛ କର, କିନ୍ତୁ ଚରସ ସାଥିରେ, ମଦ ସାଥିରେ, ବ୍ରାଉନ୍ ସୁଗର ସାଥିରେ, ଗଞ୍ଜେଇ ସାଥିରେ ତୁଳନା କରନି କି ଆକ୍ଟରେ ଆକ୍ସନ୍ ଦିଅନି, ତାହେଲେ ଭଲ ହେବ।